ଆପଣ ଆଜ୍ଞା ଜି ମୋହନ ରେଡ୍ଡି, ମୋର ସ୍ତ୍ରୀ ଅଛନ୍ତି ବର୍ତ୍ତମାନ ଜି କାମେଶ୍ୱର ରେଡ୍ଡି, ଗତଥର ସରପଞ୍ଚ ଥିଲେ, ଆଉଥରେ ଆମେ ସରପଞ୍ଚରେ ଆଉଥରେ ଆମେ ଛଅଖଣ୍ଡ ଗାଁ ଆମକୁ ଚୟନ କରିଛନ୍ତି ପ୍ରାର୍ଥୀ ହିସାବରେ। ଆଉ ଗତଥର ଯେଉଁ ଆମେ ଉନ୍ନତିମୂଳକ କାର୍ଯ୍ୟ କରିଥିଲୁ ସେ କାର୍ଯ୍ୟରେ ତାଙ୍କେ ଖୁସି ହେଇକି ଆଉଥରେ ଆମକୁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ଆଉ ମୁଁ ଆମର ଛଅଖଣ୍ଡ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି ଯେ ଏଥର ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାଇବେ। ଆଉ ତାଙ୍କର ଯେଉଁ ଆଉ ଯେଉଁ କାମ ସବୁ ରହିଯାଇଛି ସେ ଯାକ ଆମେ ଆଉଥରେ ପୂରଣ କରିବୁ। ଆମ ହେଉଛି ଖୋଲା ବହି ଚିହ୍ନରେ ଭୋଟ ଦେଇକି ଆମକୁ ପୁଣି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଆମେ ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ। କେଉଁ ପଦବୀ ପାଇଁ ଆପଣ ସରପଞ୍ଚ ପ୍ରାର୍ଥୀ ଉପରେ ଆମକୁ ଚୟନ କରିଛନ୍ତି।